ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ପଞ୍ଚାଶତ ଅଧ୍ୟାୟ ଶ୍ରୀ ଶୁକ ଉବାଚ। ଶୁଣି ପାଣ୍ଡବ ଚୂଡ଼ାମଣି ମଥୁରାପୁରେ ଚକ୍ରପାଣି ସଂହାରି ମାଲ ଗଜ କଂସ ଯଦୁଙ୍କୁ ଦେଲେ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି ଯମର ଘରୁ ପୁତ୍ର ଆଣି ଗୁରୁଙ୍କୁ କରି ସନମାନ ମୋଇଲେ ମଥୁରା ଭୁବନ। ଦୟାସାଗର ନରହରି ମନେ ସୁମରି ଗୋପ ନାରୀ ଆନନ୍ଦେ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ଉଦ୍ଧବେରାଇ ନରହରି କହନ୍ତି କରେ କର ଧରି ତୁ ଦେବ ଗୁରୁଙ୍କର ଶିଷ୍ୟ ଜ୍ଞାନ ତ ଅତି ବିଶେଷ। ସୁବୁଦ୍ଧି ଜନକର ସାର ଯାଦବ କୁଳେ ମନ୍ତ୍ରୀବର ସୁମିତ୍ର ଅଟୁ ଯେବେ ମୋର କହଇ ଶୁଣ ମୋ ଉତ୍ତର। ଏକାନ୍ତେ ଭଜୁଥାଉ ତୁଇ ତୋହର ମନ ମୁଁ ଜାଣଇ ମୋହର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ତେବେ। ଅକ୍ରୂର ଯେତେବେଳେ ମତେ ରଥେ ବସାଇ ଗୋପ ପଥେ ଆଣିବା ବେଳେ ଗୋପ ନାରୀ ମୋହର ରଥ ଛନ୍ତି ଧରି। ମୁଁ ତାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ ତୁମ୍ଭେ ଗୋଥାଅ ତୋଷ ମନେ ଆମ୍ଭେ ଆସିବୁ ଚାରି ଦିନେ। ତେଣୁ ସେ ଆମ୍ଭର ଭରସା କରି ନଥିବେ ପ୍ରତି ଆଶା ମତେ ନ ପାଇ ଖେଦ ମନ ମର ମେଦ ହୋଇ ମଦନ। ନିମିଷେ ଯୁଗ ସତମଣି ଅଛନ୍ତି ଗୋପର ତରୁଣୀ ଗୋପ କାମିନୀ ମଧ୍ୟ କହ ତୁମର ଆଜ୍ଞା ଘେନି ଯାଅ। ଗୋପୀଙ୍କ ମନ ମୋର ତହି ମୁଁ ତାଙ୍କ ଜୀବନ ଅଟଇ ଦେହ ବ୍ୟବହାର ମୋର ଅର୍ଥେ ଛାଡ଼ି ଭଜିଲେ ମୋର ପତେ। ଇଷ୍ଟ ଦେବତା ତାଙ୍କ ମୁହିଁ ମୋ ବିନା ତାଙ୍କ ଗତି ନାହିଁ ଏ ଲୋକ ଧର୍ମ ଛାଡ଼ି ମତେ ଭଜନ୍ତି ବକତଙ୍କ ହିତେ। ତାହାଙ୍କୁ ବହଇ ମୁଁ ହୃଦେ ସେବନ୍ତି ପରମ ଆନନ୍ଦେ ପ୍ରିୟ ଜନକ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି। ଏ ଚିତ୍ତେ ଚୁମରି ମୋର ଗତି କ୍ଷଣ କ୍ଷଣକେ ମୋହ ଯାନ୍ତି ବିରହ ଯୋଗରେ କାତର ମନ ନିବେଶି ମୋ ପୟର। ଦେହ ଧରନ୍ତି ଅତି କଷ୍ଟେ ପଞ୍ଚପରାଣ କଣ୍ଠ ତଟେ କୃଷ୍ଣ ଆସିବେ ଗୋପପୁର ଏଣୁ ଭରସା ତାଙ୍କର। କହିବ ଗୋପୀଙ୍କୁ ପ୍ରବୋଧି ବାହୁଡ଼ି ଯିବୁ କାର୍ଯ୍ୟ ସାଧି ଏମତେ କୃଷ୍ଣର ଆଦେଶ ଘେନି ଉଦ୍ଧବ ମନେ ତୋଷ। ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ ଦିବସ ଶେଷେ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳି। ରବି ଗଗନୁ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା ଗୋପେ ପସନ୍ତେ ବଶ୍ଚାଙ୍କର ଧୂଳି ପୂରିତ ଗଗନର। ଗାଈଙ୍କ ଋତୁ ଦେଖି ତ ସେ ଗର୍ଜିଣ ଧାଇଁଛନ୍ତି ବୃଷେ ଗାଈ ଯେ ସ୍ତନ ଭାର ଭରେ ବଶ୍ଚାକୁ ଡାକନ୍ତି ହୁଙ୍କାରେ। ବଶ୍ଚାଏ ଧାମନ୍ତି ଗହଳ ଯେସନେ ସିନ୍ଧୁର ଉଲଳ ଗୋରୁ ଦୋହନ ଶବ୍ଦ ଶୁଣି ସିନ୍ଧୁର ଘୋର ନାଦ ଜାଣି। ରାମ ଗୋବିନ୍ଦଙ୍କ ଚରିତ ତେଣୁ ଶବଦେ ପୁରେ ଗୀତ ଗୋପୀ ଗୋପାଳ ରୂପବନ୍ତ ସୂର୍ଯ୍ୟର ଧାର ଗୋପ ପଥ। ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତାଙ୍କ ପୂଜନେ ଧୂପ ଦୀପାଦି ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରି ଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ ପଦ୍ମ କୁମୁଦ ଜଳ ରାଶି ହଂସ ସାରସ ପର ଶଂସି। ଅତି ସୁନ୍ଦର ଗୋପପୁର କିଅ ବା ଦେବା ପଟାନ୍ତର ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲା ଉଦ୍ଧବ। ନନ୍ଦ ଉଠିଲେ ବେଗ ଦେଖି ତକ୍ଷଣେ ଆସନ ଉପେକ୍ଷୀ ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଆଣି ଅର୍ଘ୍ୟ ପାଣି ଦଧି ସାକର କ୍ଷୀର ଅନ୍ନ ଭୁଞ୍ଜି ଉଦ୍ଧବ ତୋଷ ମନ। କର୍ପୂର ମୁଖ ବାସ ଦେଇ ପଲ୍ୟଙ୍କେ ବସାଇଲେ ନେଇ ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ହୋଇ କୃତ କୃତ୍ୟ। ଉଦ୍ଧବ ପାଦେ ଦେଇ କର ଶୋକେ କହି ଗୋପବର ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ବସୁଦେବ ତୋହର। ଏ ତାର କୁଶଳ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୁଷ୍ଟ ସାଧୁଙ୍କୁ ଯିଏ ଦିଏ କଷଣ ତାହାର ତାରେ ସଂହାରେ ନାରାୟଣ। କଂସ ସଙ୍କଟୁ ବୁରିଲା ବନ୍ଧୁ ବାନ୍ଧବ ଆବରିଲା ଏ କଥା ଭାଗ୍ୟଟି ମୋର ଉଦ୍ଧବ ଶୁଣ ମୋ ଉତ୍ତର। ତୁ ଯେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡ଼ୁ ତାର ପାଶ। କୃଷ୍ଣ ଠାରେ ମୋ ମାୟା ମୋହ ତାର କୁଶଳ ମତେ କହ ଯଶୋଦା ଜନନୀ ତାହାର ସୁହୃଦ ଗୋପଙ୍କ କୁମୋର। ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ଜୀବନ ଆମ୍ଭର ଏ କୁଞ୍ଜବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ ସେବୁନା ଚରଣ କୃଷ୍ଣ କି କରେ ସୁମରଣ ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବେ କିବାରେ। ନିଶ୍ଚୟ ସତ୍ୟ କି ଉଦ୍ଧବ ଦୟା କି କରିବେ ମାଧବ ତେବେ ଦେଖିବୁ ତା ବଦନ ସୁନ୍ଦର ନାସା ଚକ୍ଷୁ କର୍ଣ୍ଣ। ସୁନ୍ଦର ସ୍ମିତ ମୁଖ ରଙ୍ଗ ଦେଖିଲେ ଦୁଃଖ ହୁଏ ଭଙ୍ଗ ଏ ଦାବ ଅନଳ ମୁଖୁ ତାରି ଇନ୍ଦ୍ରର କୋପେ ଗିରି ଧରି।
ବୃଷଭ ଘମଣି ଚୂଡ଼ ବକାଶ କଟା କେଶୀ ମୁଡ଼ ଅନେକ ଘୋର ଦୁଷ୍ଟ ମାରି କୃଷ୍ଣ ଅଛି ସଙ୍କଟୁ ତାରି ଅଧର କଟାକ୍ଷ ବଙ୍କିମ ସୁନ୍ଦର ହରସ ବଦନ ମେଘ ଗମ୍ଭୀର ମୃଦୁବାଣୀ ତାହାର ଲୀଳା ମନେ ଗୁଣି ଆମ୍ଭର କ୍ରିୟା କର୍ମ ଗଲା ସ୍ମରଣେ ଗୋବିନ୍ଦ ରହିଲା ନଦୀ ପର୍ବତ ବନଭୂମି କୁବୁନ୍ଦ ପାଦ ଚିହ୍ନ ଚାହିଁ ଯହିଁ ଯେମନ୍ତ କ୍ରୀଡ଼ା କଲା ଆମ୍ଭ ମନରୁ ସେ ନ ଗଲା ଚିତ ନ ରହେ ହୃଦଗତେ ଜୀବନ ଧରିବୁ କେମତେ ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି ଯଦୁବଂଶ ହିତେ ଅର୍ଥେ କେଉଁ ଦେବତା ଭୂମି ଗତେ ଉଭୟ ରୂପେ ଅବତାର ଜୀବନ ରଖିଲା ଆମ୍ଭର 10,000 ମତ ଗଜ ବଳ ବହଇ ଭୋଜରାଜ ଏ ଚାଣୁର ମୁଷ୍ଟିକ କେମନ୍ତ ଗଜକୁ ବଳୟା ମାଉଁତ ଏହାକୁ ଲୀଳାରେ ସଂହାରି ପଶୁକୁ ଯେସନେ କେଶରୀ କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ ଭଲେ ନ ଜାଣୁ ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଆଣ୍ଟ ତାର ବଳ ସେ ଧନୁ କଲା ବେନି ଖଣ୍ଡ ହସ୍ତି ଯେସ ନେଇ କୁଦଣ୍ଡ ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର ଶପଥ ଦିନ ବରସିଲା ତାହାର ହସ୍ତେ ଗିରି ଥିଲା ପ୍ରଳମ୍ବା ଧେନୁକା ଦଇତା ଷଣ୍ଢ ଅସୁର ତୃଣାବର୍ତ୍ତା ଏ ବକାଦି ଯେତେ ବଳବନ୍ତ ଦେବ ଦାନବ ଦେଖିବି ତ ତାହାଙ୍କୁ ଲୀଳାରେ ମାଇଲା ହେଳ ମାତ୍ରକେ ମୋର ବଳା ସୁକ କହନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ ସୁତଲାଳ ସେ ଦୃଢ଼ ଚିତ୍ତେ କାନ୍ଦଇ ପ୍ରାଣ କଣ୍ଠାଗ୍ରତେ କଣ୍ଠ କୁଣ୍ଠିତ ଶୋକ ନାଦେ ପଢ଼ଇ କୃଷ୍ଣ ଦୂତ ପାଦେ ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହୁଏ ତୁନି ନନ୍ଦ ବନଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା ପୁତ୍ରର ଗୁଣ କର୍ମମାନ ଗୁଣି ହୁଅଇ ହତ ଜ୍ଞାନ କ୍ଷୀର ସଞ୍ଚରେ ସ୍ଥନେ ତାର କାନ୍ଦଇ ଶୋକେ ଗୁରୁତର ହେମନ୍ତ ଶୋକମାନ ଦେଖି ଉଦ୍ଧବ ମନେ ମହା ଦୁଃଖୀ ନନ୍ଦ ଯଶୋଦାଙ୍କର ଭାଗ୍ୟ ଶତ ଜନ୍ମରେ ପାଇ ଯୋଗ୍ୟ ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁବାଣୀ କହଇ ଶୁଣ ନନ୍ଦରାଏ ଜ୍ଞାନ ନହାର ଶୋକମୟେ ଏ ମହି ତଳେ ଯେତେ ଜନ ତାହାଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର କେବଳ ରାମ ଶ୍ରୀଧର ପୁରାଣ ପୁରୁଷଙ୍କ ସାର ଜୀବର ଜ୍ଞାନର ଈଶ୍ୱର ବିଷ୍ଣୁ ମାୟାରେ ଅଗୋଚର ପ୍ରାଣ ବିଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ ଅର୍ଜିଲା ଶୁଭା ଶୁଭ କର୍ମ ତକ୍ଷଣେ କରନ୍ତି ଦହନ କୋଟିଏ ସୂର୍ଯ୍ୟ ରୂପ ହୋଇ ପରମ ବ୍ରହ୍ମେ ସେ ପଶଇ ବାରା ନିବାରଣେ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ ଅଖିଳ ଆତ୍ମା ରୂପେ ହରି ସୃଷ୍ଟି ପାଳନ ଅଧିକାରୀ ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲା ଅବା କେତେ ଏ ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବ କଂସ ସଂହାରୀ ସଭା ମଧ୍ୟ ସେକି ନ କଲେ ସୁଖ ସାଧେ ଯେ କଂସ ଜଗତରେ ଖଳ ଭୟ କରନ୍ତି ଯଦୁବଳ ତାହାଙ୍କୁ ମାରି ନର ହରି ଯାହା କହିଲେ ହସ୍ତ ଧରି ସେ କଥା କହି ତୁମ୍ଭରେ ଶୁଣ ହେ ବଚନ ସତ୍ୱରେ ଖେଦ ନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ପ୍ରମାଦେ ଯେ ହରି ସର୍ବଭୂତ ଦେ ନିବାସ ଆଦିତ୍ୟର ପ୍ରାୟ ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟମ ନୁହଁ ସମ ଅସମ ନାହିଁ ତାର ଭାବକୁ ଥାଇ ନିକଟର ନାହିଁ ତାହାର ତାତମାତ ବନ୍ଧୁ ତନୟ ଦାରା ମିତ୍ର ପର ଅପର ଯାର ନାହିଁ ତାହାର ଜନ୍ମବଧ କାହିଁ ବିବିଧ କର୍ମ ନାହିଁ ତାର ଯେତେ ଲୋକର ବ୍ୟବହାର ଦେବ ମନୁଷ୍ୟ ପଶୁ ଜନି ତାହାର ଯୋଗ ମାୟା ଘେନି ଜନ୍ତୁ ଏ ଆତଜାତ ହନ୍ତି କଲୋଳ ଜେନେ ଜଳେ ଥାନ୍ତି କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ ଏ ସଂସାରେ ବହଇ ଶରୀର ଧର୍ମ ପାଳନେ ଶ୍ରୀଧର ନିର୍ଗୁଣ ହୋଇ ଗୁଣ ଅଂଶେ ଜଗତ ପାଳିବାର ଆସେ ସ୍ୱଭାବେ ଚେଷ୍ଟା ଯାର ନାହିଁ ତ୍ରିଗୁଣେ ପ୍ରତିମା ନ ଚାଇ ଏ ସର୍ଜଇ ପାଳଇ ଜଗତ ଅନନ୍ତ କରିଥାଇ ମତ ଭ୍ରମଇ ପ୍ରାଣୀଙ୍କର ମନେ ସଂସାରେ ଭ୍ରମୁଥାଇ ଶୂନ୍ୟ ସେ ଯେନେ ସତ୍ୟ ପ୍ରାୟ ମଣି ଆପଣା ଭ୍ରମକୁ ନ ଜାଣି ଏ ଚିତ୍ତରେ ଭ୍ରମ କାୟା ନେଇ କହି କରୁଅଛି ମୁଇଁ ଏଟି ସାତ୍ୱିକ ଅହଙ୍କାର ମାୟା ଭିଆଣ ଏ ହରିର ତୁମ୍ଭେ ଯେ କହ ଚକ୍ରଧର ନିଶ୍ଚୟ ଆମ୍ଭର କୁମର ସକଳ ଜନକର ସୁତ ତାତ ଜନନୀ ସେ ଅନନ୍ତ ସକଳ ଜୀବ ଆତ୍ମା ହରି ଏ ମାୟା ବଳେ ଅଛି ଧରି ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ ଯେତେ ହେ ନନ୍ଦ ଦେଖୁ ତୁଇ ଭୂତ ଭବିଷ୍ୟ ଯେତେ ଠାଇ
ସ୍ଥାବର ଜଙ୍ଗମ ଜଗତ ଯେ ଯେତେ ଅଳପ ବହୁତ, ହରିହୁ ନାହିଁଟିଏ ଅନ୍ୟ ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁହାଇଲା ବେଗେ, ଗୋପୀ ଯେ ନିଦ୍ରା ଗତେ ଥିଲେ ଶୟନ ତେଜିଣ ଉଠିଲେ। ଉଠି ଜାଳିଲେ ଦୀପପନ୍ତି ଦଧି ମନ୍ଥନେ ଦୃଢ଼ମତି, ବିଷ୍ଣୁ ମାର୍ଜନା ଛଡ଼ା ନେଇ ସୁବାସ ଜଳେ ମୁଖ ଧୋଇ। ଏ ମଣ୍ଡି ହୋଇଲେ ଅଳଙ୍କାର ନାନାଦି ବର୍ଣ୍ଣ ରତ୍ନସାର, ଦୀପର ତେଜ ପ୍ରକାଶନ୍ତି ଗଗନେ ଯେନେ ତାରାପନ୍ତି। ଖୁଆ ଦଉଡ଼ି ଧରି କରେ ଦଧି ମନ୍ଥିଲେ ଧୀରେ ଧୀରେ, କରେ କଙ୍କଣ ନାଦ ଶଏ ହୃଦୟ ହାର ଜନମୟେ। ଏ ତୁଙ୍ଗ ନିତମ୍ବ ହେମମାଳ କୁଣ୍ଡଳ ଅଳକା କପୋଳ, ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳ ପ୍ରାୟ ଡୋଳା। ପଦ୍ମଲୋଚନ ନାମ ଧରି ଉଚ୍ଚେ ଗାବନ୍ତି ବ୍ରଜ ନାରୀ, ଦଧି ମନ୍ଥନର ସବଦ କ୍ଷୀର ଦୋହନ ଉଚ୍ଚ ନାଦ। ସକଳ ମଙ୍ଗଳ ସେ ହରି ଶବଦ ସର୍ବଦିଗେ ପୁରୀ, ଦଧି ମନ୍ଥନ ଗୀତ ନାଦ ଶୁଣନ୍ତେ ଦେବତା ପ୍ରମୋଦ। ଏ ଦେବେ କହନ୍ତି ନିସ୍ତରିଲୁ ନାମ ଭକ୍ତ ମୁଖୁ ଶୁଣିଲୁ, ଏମତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା। ଏ ମନ୍ଥନ ସାରି ଗୋପୀ ସୁକେ କୁମ୍ଭ ଘେନିଣ ନିଜ କାକେ, ଯମୁନା ଯାନ୍ତେ ଧୀରେ ଧୀରେ ରଥ ଦେଖିଲେ ରାଜଦ୍ୱାରେ। ସୁବର୍ଣ୍ଣ ରଥ ମଣିମୟ ଯୋଚିଣ ଅଛି ଚାରି ହୟ, ଧ୍ୱଜେ ଶୋଭିତ ମଣିଷାର ଦେଖିଣ କରନ୍ତି ବିଚାର। ଏକି କାହାର ଦେଖ ରଥ ଆବରି ଅଛି ରାଜପଥ, ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ପାଶେ। କହନ୍ତି ଅକ୍ରୂର ଅଇଲା ଯେ କୃଷ୍ଣ ମଧୁପୁର ନେଲା, ଥୋକେ କହନ୍ତି ମଲା କଂସ ଅକ୍ରୂର ତାହାର ବିଶ୍ୱାସ। ଆମ୍ବ ଶୋଣିତ ମାଂସ ନେବ କଂସକୁ କ୍ରିୟା ପିଣ୍ଡ ଦେବ, ଏମତ କହୁ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି। ଆସି ମିଳିଲା ନିଜ ରଥେ ଗୋପୀ ଦେଖିଲେ ରାଜପଥେ, କହଇ ବିପ୍ର ଜଗନ୍ନାଥ ଗୋପୀ ବେଢ଼ିଲେ ଯାଇ ରଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ଗୋପ ସମ୍ଭାଷଣେ ଗୋପିକା ଶ୍ରବଣେ ନନ୍ଦ ଯଶୋଦା ବୋଧନେ ନାମ ପଞ୍ଚାଶତୋଧ୍ୟାୟ। बोल आनंदे कवार हरि हरि बोल।